ମୁଁ ବନେଇବି ପୁରା ସିମ୍ପଲ୍ ତରିକାରେ ଅଣ୍ଡା ଆଉ ଆଳୁ ତରକାରୀ କମ୍ ମସଲା ଦେଇକି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ କଡ଼େଇରେ ପାଣି ମଗାଇ ଦେଇ ପାଣିକୁ ଟିକେ ବଏଲ୍ କଲି। ସେଥିରେ 1 ପିଞ୍ଚ ଲୁଣ ପକାଇଦେଲି କି ଲୁଣ ପକାଇଦେଲେ ଅଣ୍ଡାର ମାନେ ଖୋଳପା ଛାଡ଼ିଯାଏ, ଲାଗେନି। ନହେଲେ ସାଧାରଣତଃ ଅଣ୍ଡାର ଖୋଳପା ଛଡ଼େଇଲା ବେଳେ ଅଣ୍ଡା ଗୁଡ଼ା ଭାଙ୍ଗିଯାଏ। ତ ଅଣ୍ଡା ମୁଁ ଏଥରକ ସିଝେଇ ଦେଲି। ତାପରେ ସେଥିପାଇଁ ମୁଁ ଆଳୁ 4ଟା ନେଇଥିଲି। ତ ଆଳୁକୁ ମୁଁ ଏହିପରି ଭାବରେ କାଟିଥିଲି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେମିତି ବି କାଟିପାରିବେ। ତ ଏଇଠି ଆଳୁକୁ ଧୋଇଲା ପରେ ତାପରେ ମସଲା ମୁଁ ପ୍ରିପେୟାର କରିଥିଲି। ପିଆଜ, ଅଦା, ରସୁଣ ଆଉ ସବୁ ମୁଁ ଗୁଣ୍ଡ ମସଲା ବ୍ୟବହାର କରିଥିଲି। ତ ଆକୁ ପେଷ୍ଟ କରିସାରିଲା ପରେ ଅଣ୍ଡାକୁ ବାହାର କରିକି ମୁଁ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତ ଗରମ ଅଛି, ଛଡ଼େଇ ହେବନି, ତ ସେଥିଲାଗି ସେ ଟିକେ ଥଣ୍ଡା ହେଲା ପରେ ଏମିତି ପାଣି ଭିତରେ ରଖିକି କିଛି ସମୟ ତାକୁ ଛାଡ଼ି ଦେଇଥିଲି। ପରେ କଡ଼େଇରେ ତେଲ ଗରମ କରିକି ତେଲରେ ମୁଁ ହଳଦୀ ଗୋଟେ ପିଞ୍ଚ, ଟିକେ ଲୁଣ ଦେଇଥିଲି, ତାକି ଭାଜିଲା ବେଳେ ଇଆଡ଼େ ସିଆଡ଼େ ଛିଟକିବନି। ଆଇଁଷ ଜିନିଷ ନା, ତ ଇଆଡ଼େ ସିଆଡ଼େ ଛିଟକିଯାଏ। ତାପରେ ମୁଁ ଆଳୁକୁ ଦେଇକି ଆଳୁକୁ ଫ୍ରାଏ କରିଥିଲି। ଆଳୁ ଫ୍ରାଏ ହେବା ଭିତରେ ଏଥିରେ ମୁଁ ଅଣ୍ଡା ଗୁଡ଼ିକ ଥଣ୍ଡା ହେଇଗଲା, ତାକୁ ମୁଁ ଛଡ଼େଇ ଦେଇଥିଲି। ତ ଅଣ୍ଡା ଛଡ଼େଇ ସାରିଲା ପରେ ସେଥିରେ ମୁଁ ଏଥିରେ ଗୋଟେ ଦୁଇଟା ଅଣ୍ଡା ମୋର ଟିକେ ଟିକେ ଭାଙ୍ଗିଯାଇଥିଲା, ଯେହେତୁ ଗରମ ଥିଲା ମୁଁ ଛଡ଼େଇ ଦେଲି। ତ ଏଇଠି ଆଳୁ ମୋର ଫ୍ରାଏ ହେଇଗଲାଣି। ତ ଦେଖନ୍ତୁ କେମିତି ଆଳୁ ଭାଜି ହେଇଗଲାଣି। ତ ଆଳୁ ଟିକେ ଭଲସେ ଭାଜିଦେବେ, ନହେଲେ ଆଳୁ ଟିକେ ସିଝିବା ଲାଗି ଟାଇମ୍ ନେବ। ତ ଆଳୁକୁ କାଢ଼ିକି ଏଥର ମୁଁ ଅଣ୍ଡା ଗୁଡ଼ିକୁ ଫ୍ରାଏ କଲି। ତ ଅଣ୍ଡା ପକାଇଲା ବେଳେ ସେଥିରେ ଟିକେ ଏମିତି ହାଲକା ହାଲକା କଟ୍ ମାରିଦେବେ ଖରିକାରେ, ତାକି ଅଣ୍ଡା ଭିତରେ ସବୁ ମସଲା ଗୁଡ଼ିକ ଯିବ, ତ ଟେଷ୍ଟ ଟିକେ ଲାଗିବ ବେଶୀ। ତ ଆସନ୍ତୁ ଅଣ୍ଡା ଗୁଡ଼ିକ ଏଥର ଭାଜିବା। ଅଣ୍ଡା ମୋର ଭାଜି ହେଇଗଲାଣି। ତ ଅଣ୍ଡାକୁ ମୁଁ ଟିକେ ହାଲକା ଫ୍ରାଏ କରିଥିଲି, ଯେହେତୁ ଘରେ ଅଣ୍ଡା ଟିକେ ହାଲକା ଫ୍ରାଏ ଖାଇବା ପାଇଁ ପସନ୍ଦ କରନ୍ତି, ତ ମୁଁ ଅଣ୍ଡାକୁ ହାଲକା ଫ୍ରାଏ କରିଥିଲି। ତାପରେ କଡ଼େଇରେ ତେଲ ଦେଇ ସେଥିରେ କିଛି ତେଜପତ୍ର, ଜିରା ଦେଇ ବାଟିକି ରଖିଥିବା ମସଲାକୁ ଦେଇ ତାକୁ ଅଳ୍ପ ଟିକେ କଷିଥିଲି। ସେଥିରେ କିଛି ମୁଁ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକାଇକି ଆଉ ଟିକେ କଷିଥିଲି। ତ ସେତେବେଳେ ମସଲା ଗୁଡ଼ିକ ମୋର ଅଧା କଷି ଯାଇଥିଲା। ସେଥିରେ ମୁଁ ଗୋଟେ ଟମାଟର ଦେଇଥିଲି। ତାପରେ ମୁଁ ତାକୁ କଷିଥିଲି। ତ ମସଲା ଯେହେତୁ ଲାଗିଯାଏ, ତ ସେଥିରେ ହାଲକା ହାଲକା ପାଣି ଦେଇକି କଷିବେ। ତ ଲଙ୍କା ଗୁଣ୍ଡ ଦେଇଥିଲି ଟିକେ, ତ ଆଉ ଟିକେ ମୁଁ କାଶ୍ମୀର ଚିଲ୍ଲି ପାଉଡ଼ର ଦେଇଥିଲି, ତାକି ତରକାରୀର କଲର୍ ଟିକେ ଭଲ ଆସିବ। ତରକାରୀର କଲର୍ ଭଲ ଆସିଲେ ଟିକେ ଟେଷ୍ଟି ଭଳିଆ ଲାଗେ, ଯେମିତି ତରକାରୀ ଟିକେ ଅଧିକ ଟେଷ୍ଟ ହେଇଥିବ ସେମିତି ଲାଗେ। ତ ଥରେ ଆଳୁକୁ ମୁଁ ତା ଦେହରେ ଦେଇକି ଆଉ ଟିକେ କଷିଥିଲି। ତ ସେଥିରେ ମୁଁ ଆଡ଼୍ କରିଥିଲି ଏଭରେଷ୍ଟ ଚିକେନ୍ ମସଲା 2 ଚାମଚ। ତରକାରୀ ଟିକେ ବେଶୀ ଥିଲା, ତ 2 ସ୍ପୁନ୍ ଦେଇଥିଲି, ନହେଲେ 1 ସ୍ପୁନ୍ ଦେବେ ଆପଣ ଯଦି ଅଳ୍ପ ତରକାରୀ ବନେଇବେ। ତାପରେ ମସଲା ଗୁଡ଼ିକ ମୋର କଷି ହେଇଗଲାଣି ଦେଖନ୍ତୁ। ତ ସେଥିରେ ମୁଁ କିଛି ପାଣି ଦେଇକି ତାକୁ ଆଳୁକୁ ସିଝିବା ଲାଗି ମୁଁ ଛାଡ଼ି ଦେଇଥିଲି। ତ କଢ଼ାରେ କ'ଣ ଲାଗିଥିଲା, ତାକୁ ସବୁ ଏମିତି ଖଡ଼ିକାରେ ବାହାର କରିକି ତାକୁ ମୁଁ ସିଝେଇବା ଛାଡ଼ିଦେଲି। ତାପରେ ଆଳୁ ସିଝିଗଲା ପରେ ସେଥିରେ ମୁଁ ଦେଇଥିଲି ଅଣ୍ଡା ଗୁଡ଼ିକ ପକାଇ ଦେଇଥିଲି। ତାପରେ ଏଥର ସେଥିରେ ଗୋଟେ ସ୍ପୁନ୍ ଗରମ ମସଲା ଦେଇକି ଏଥର ପ୍ରିପେୟାର ହେଇଗଲା ଆମର ଘରୋଇ ଅଣ୍ଡା ତରକାରୀ। ଆପଣମାନେ ଖାଆନ୍ତୁ।